नमस्कार, प्रश्नकाल को स्वागत करुच्छ मु शांतिभूषण। आज प्रश्नकाल प्रसंग रही द्विमुखी लड़ई, आम कौ पिपिली लड़ई कथा। विधानसभा उपनिर्वाचन पिपिली रे प्रचार जोर धरी, सबु दलर स्टार प्रचारक मैंने मैदान में ओह्ल प्रार्थी प्रचार करुँच। बड़ कथा हूँ आज कंग्रेस जे प्रार्थी अच्छा से असंतोष झाड़ी निज दल स्टार प्रचारक मैंने कहीं प्रचार करना। एथर गोटे कथा संकेत मिलूँ जे जो खोद प्रार्थी असंतोष झाड़ी से पचारुंट जो मैंने स्टार प्रचारक जो मैंने तीन थर चार थर विधायक होती हेवीवेट नेता से पठाइवा दायित्व हूँ पीसीसी सभापति निरंजन पट्टनायक। से केबे पठाइबे पिपिली को ये प्रश्न से पचारुंट गणमाध्यम को आपण पचारि बुझंतु से आसबे। एथर गोटे कथा स्पष्ट हो प्रश्न उठू जे लड़ई पूर्व आत्मसमर्पण करना तो कांग्रेस ये प्रश्न समस्त मन में उठू जी एथरक प्रार्थी होती गत थर मैं से लड़ी और भोट परसेंट तक मात्र 5%। एथर यहीपाई ए गणित आसूसी कांग्रेस जदि आत्मसमर्पण कैसे कौन हम पिपिली गणित आम ये प्रसंग आज आलोचना करवा। आम सह जो मैंने अतिथि मैंने रही से परिचय करदे जितु प्रकाश परिडा पिपिली कांग्रेस सभापति ब्लॉक कांग्रेस सी आम सहित जोड़ रवि दास वरिष्ठ सांबादिक जोड़ एवं किस समय पर प्रभाती परिडा बीजेपी उपसभानेत्री से आम सहित जोड़ी हे। समस्त स्वागत करुच्छ आलोचना को। प्रथम जितु प्रकाश बाबू आपण आलोचना को आरंभ करने चाहिए। आज जो बयान आम देखिलु दलर प्रार्थी जे अजित मंगराज जहाँ से कहले से समीक्षक मैंने या अनुभव कर लड़ई तो आगक हम कि लड़ई पूर्व मैदान छाड़ा भाई बयान ये आत्मसमर्पण करना तो कांग्रेस जदि स्टार प्रचारक मैंने जाऊना प्रचार मैदान को तेल कांग्रेस केमी आगक बढ़ केमी भोट परसेंटेज को बढ़े ये प्रश्न मुझे आपको पचार। जे गोटे कथा हूँ आज्ञा स्टार प्रचारक मैंने आवल प्रचार कर दे जीवे सी कौन सी लोकों पर भोट देवे आज्ञा गोटे लोक जनता देवे भोट जहाँ भोट सीटा भोटा देव ना एजेंट दब ना पोलिंग एजेंट बस ना आपसर किए देते तेना जो लोक मैंने भोट देवे से आम सहित अच्छा ये स्टार प्रचारक आसिले के न आसिले के तेणु कांग्रेस गत थर जो भोट पाई जो परसेंटेज पाई आपंट गत थर अपेक्षा बर्तमान देखु गत थर भी पूर्व रेकर्डिंग आपरे थी से रेकर्डिंग आप देखु सेम सहित लोक जोड़ी होते आथर प्रचार समय दृश्य आप देखु कतिक लोक आम सहित जोड़ी होती स्टार प्रचारक मान गले नगले कांग्रेस प्रार्थी किसी फरक पड़ो ना किसी फरक पड़ो ना आज्ञा स्टार प्रचारक न आसिले किसी फरक पड़ो ना कांग्रेस दल उपर कांग्रेस को मैंने नेता क्या डाक आड़ा करनी स्टार प्रचारकों आवश्यकता पड़े आम पड़ो ना कौन अजित मंगराज मन में क्षोभ आसूसी से असंतोष प्रकाश करे कम हो सभापति राज्य सभापति से पठेबे क्या को पठेबे दायित्व आउ तीन चार दिन विलंब करेंगे कि एमती प्रश्न से पचार कहीं शुणु क्षोभ हवाटा स्वाभाविक जदि स्टार प्रचारक तालिका घोषणा करान जाता मनरे टे भी क्षोभ आस ना जेहेतु प्रचारक तालिका घोषणा करागला कि पठेबारे विलंब होती क्षोभ आसवाटा स्वाभाविक सभापति जी निरंजन पट्टनायक से निजे तो स्टार प्रचारक तालिकार अच्छा चेल्ला कुमार अच्छा भक्त दास अच्छा रुद्र राजु अच्छा नरसिंह मिश्र अच्छा सुर राउतराय अच्छा बहु विधायक अच्छा कहीं जाऊना मैदान को निश्चिंत आसबे उपयुक्त समय उपयुक्त स्टार प्रचारक निश्चिंत भाव आसबे संदेह ना कांग्रेस समय के रही हाँ कांग्रेस प्रचार समय के आरंभ हम कांग्रेस समय खूब शीघ्र आरंभ हो जाए देखो आ गोटा दिन का देखु कालीम सहित सुर भाई जोड़े काम पुबा लक्ष्मीनारायणपुर गोविंदपुर जो मोटरसाइकिल हम डोर टू डोर कैंपेनिंग अच्छी से सुर भाई निश्चित भाव में 8 बेले आम सहित जोड़ी होती निश्चित भाव में चार प्रचारक मैंने जोड़ी ठीक अच्छे मुझे आउे आसत रवि दास आप शुणुते कांग्रेस ब्लॉक सभापति जहाँ कहते स्टार प्रचारक आसिले कि न आसिले से प्रचार कले नकले दलर प्रार्थी उपर किसी प्रभाव पड़े ना ये कथ को आपड़ केमी ग्रहण करते प्रकृत में जो दलर तालिका घोषणा होती स्टार प्रचारक 30 जन हेवीवेट नेता भी सामिल अच्छा से प्रचार कर प्रार्थी तेल दलर भोट परसेंटेज बढ़ना बढ़ना
ଦେଖନ୍ତୁ, ମୁଁ ତ କିଛି ଗୋଟିଏ କଥା ବୁଝିପାରୁନି, କେମିତି ଭାବରେ ଏ ଭାବୁଛନ୍ତି ଆପଣ ଏବେ ନିକଟରେ ନିର୍ବାଚନ ହେଇଥିଲା, ଆପଣ ସେଠି 5% ଭୋଟକୁ ଆସିଯାଇଛି କଂଗ୍ରେସ ଦଳର ସ୍ଥିତି, ଏବଂ ଯିଏ ପ୍ରାର୍ଥୀ ହେଇଥିଲା ଆପଣ ତାଙ୍କୁ ଛିଡ଼ା କରିଛନ୍ତି। କାହିଁକି ଛିଡ଼ା କରିଛନ୍ତି? ଯେ ଏଥର ଆମର ଭୋଟ ବଢ଼ିବ, ଗୋଟେ ଆପଣଙ୍କ ଆଧାର ହେଲେ ଏଥର ଆପଣଙ୍କ ଭୋଟ ବଢ଼ିବ, ସେ ଅନୁସାରେ ଆପଣ କରୁଛନ୍ତି। କିନ୍ତୁ ଆପଣ ଯେ ସିରିୟସ୍ ଅଛି, ଗୋଟିଏ ଦଳ ପ୍ରାର୍ଥୀ ଦେଇଛି ଏବଂ ପ୍ରାର୍ଥୀ ପାଇଁ ସିରିୟସ୍ ଅଛି, ୟା ତ ପ୍ରମାଣିତ ହେବା ଦରକାର। ଆସିଲେ ଗଲେ କିଛି ଆସି ନାହିଁ, ଆସିଲେ ଗଲେ ମାନେ ଅଛି ଯେ ଦଳର ଲୋକମାନେ ଯେତେବେଳେ ଜାଣିବେ, ଭୋଟରମାନେ ଯେ ଜାଣିବେ ଯେ ଦଳ କଂଗ୍ରେସ ଦଳ ସିରିୟସ୍ ଲଢ଼ିବା ବିଷୟରେ, ତା'ହେଲେ ତ ସେ ମାଇଣ୍ଡ ମେକଅପ୍ କରିବେ। କଂଗ୍ରେସ ଦଳ ଅନେକ ଜାଗାରେ ଗଲା ନିର୍ବାଚନ କ'ଣ ହେଲା, ଶେଷ ମୁହୂର୍ତ୍ତରେ ତାଙ୍କୁ ଦିଆଗଲା, କାରଣ ଯାହାକୁ ପ୍ରାର୍ଥୀ ଦିଆହେଇଥିଲା ସେ ଉଚ୍ଚ କରିଗଲେ, ଇଏ ଗୋଟେ ଯୁକ୍ତି ତାଙ୍କର ଥିଲା। କିନ୍ତୁ ଏଥର ତ ଆଗୁଆ ଦିଆଗଲା, ଆଗୁଆ ଦିଆଯିବା ପରେ ଦଳ ଯଦି ସିରିୟସ୍ ନୁହେଁ ତା ଲୋକ ଭିତରେ କ'ଣ ଧାରଣା ହେବ? ଦଳ ସେ ଯାହା କହିଲେ, ମଙ୍ଗରାଜ ପ୍ରାର୍ଥୀ ଯାହା କହିଲେ ଠିକ, ଯେ ଦଳଟା ଯଦି ସିରିୟସ୍ ନୁହେଁ, ସିରିୟସ୍ଲି ଲାଗିବ ନାହିଁ, ତାହେଲେ ଭୋଟର ଯେଉଁମାନେ ଆଙ୍କୁ ଦଳକୁ ଦେଇଥାନ୍ତେ ବା ଯେଉଁ କହିଲେ ନୂଆ ଲୋକ ଆସୁଛନ୍ତି, କାହିଁକି ନୂଆ ଲୋକ ଆସିବେ? ନୂଆ ଲୋକ ଆସିବା ପରେ ସେ ଭାବିବେ ଏ ଦଳଟି ସିରିୟସ୍ ନା ନାହିଁ। ତେଣୁ ସେଇଟା ପ୍ରମାଣ କରିବା ପାଇଁ ଚିତ୍ର ଯେଉଁ ଦମରେ ବିଜେଡି ହଉ କିମ୍ବା ବିଜେପି ହଉ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, ବିଜେଡି ପାଇଁ ଗଣ୍ଡା ଗଣ୍ଡା ବିଧାୟକ କ୍ୟାମ୍ପ କରିଛନ୍ତି, ବିଜେପି ପାଇଁ ମଧ୍ୟ ହେଭି ୱେଟ୍ ଆଜି ମଧ୍ୟ ଜାତୀୟ ମୁଖପାତ୍ର ତାଙ୍କର ପ୍ରଚାର କରିଛନ୍ତି, ସେଇ ଦମରେ କଂଗ୍ରେସ ପ୍ରଚାର କରୁଛି କି? ବର୍ତ୍ତମାନ ଯଦି ଆପଣ ଯିବେ ବିଜେପିର, ମୁଁ ତ ଜାଣିଛି ପିପିଲର ଲୋକ ପ୍ରତିଦିନ ଆମେ ମଧ୍ୟ ଭେଟୁଛୁ, ପିପିଲର ମଧ୍ୟ ଜିନିଷ ଜାଣୁଛୁ, ଲୋକଙ୍କ ମନ ଭିତରେ ଏବେ ବି ଆସୁନି ଯେ କଂଗ୍ରେସ ଏଠି ସିରିୟସ୍ଲି ନିର୍ବାଚନ ଲଢ଼ିବ ବୋଲି। ତେଣୁ ସେ ଧାରଣା ଯଦି ନ ହେବ, କଂଗ୍ରେସ ପାଇଁ ଭିତ୍ତିଭୂମି ଅଛି, ଦରଦାମ ବଢ଼ିଛି, ଆମ କଥା ହେଇଛି, ବିଦ୍ୟୁତ ବହୁତ ଜିନିଷ ଅଛି ଯେଉଁଥିରେ କଂଗ୍ରେସ ଲୋକଙ୍କୁ ଯାଇପାରିବ, କିନ୍ତୁ ଲୋକଙ୍କ ତ ସିରିୟସ୍ ବା ଲୋକ ତ ଜାଣିବା ଦରକାର ଯେ କଂଗ୍ରେସ ଦଳ ସିରିୟସ୍ଲି ନିର୍ବାଚନ ଲଢ଼ୁଛି। ମୁଁ ଆପଣଙ୍କୁ ବାଇଟ୍ ଶୁଣେଇବି, ଯାହା ସୁରେଶ ରାଉତରାୟ ଯାହା କହିଛନ୍ତି ଯେ କଂଗ୍ରେସ 45,000 ଅଧିକ ଭୋଟ୍ ଜିତିବ, ଯଦି ଦଳ ଆକୁ ସିରିୟସ୍ଲି ନେଉନି, ପ୍ରଚାର ମଇଦାନକୁ ବିଧାୟକମାନେ ଯାଉନାହାନ୍ତି, ହେଭିୱେଟ୍ ନେତାମାନେ ଯାଉନାହାନ୍ତି, ତାହେଲେ କ'ଣ ମହାଶୂନ୍ୟରେ କଂଗ୍ରେସ ଭୋଟ୍ ପାଇଯିବ? ସେ ସେଇ କଥା କହିଛନ୍ତି ଯେ ଲୋକମତ କଂଗ୍ରେସ କଥାକୁ ମହାଶୂନ୍ୟରେ ଆସିବ। ଆପଣ ଟିକେ ଶୁଣନ୍ତୁ, ତାପରେ ତା ଉପରେ ମତ ଦେବେ। ସୁର ରାଉତରାୟ କ'ଣ କହିଛନ୍ତି? ମୁଁ ଭାବୁଛି ଆମେ 45,000 ସେ 35, ଆମର 45,000 ଗ୍ୟାପ୍ ରହିବ। କାଲି ମୁଁ ଯାଇଥିଲି, ଗୋଟେ ବର୍ଷା ହେଲା, ତା ସତ୍ତ୍ୱେ 1,000 ଯୁବକ ନେଇ କାଲି ଗୋଟେ ମିଟିଂ କରିଛନ୍ତି, ଆସନ୍ତାକାଲି ଯାଉ 3 ପଞ୍ଚାୟତ। ଲୋକ ମତ କାହିଁ ଆମ ଆଡ଼େ ମନକୁ ମହାଶୂନ୍ୟରେ, ଆପଣ ଶୁଣୁଥିଲେ ମହାଶୂନ୍ୟରେ ମତ ଆସିଯିବ ଲୋକ ମତ, 45,000 ଅଧିକ ଭୋଟ୍ରେ କଂଗ୍ରେସ ଜିତିବ, ଏକଥା ବିଧାୟକ କହୁଛନ୍ତି। ଇଏ କ'ଣ କଟାକ୍ଷ କରୁଛନ୍ତି ନା ଏଥିରେ ସିରିୟସ୍ନେସ୍ ଆପଣ ଦେଖୁଛନ୍ତି? ରବିବାବୁ, ନାଇଁ ନାଇଁ, ମୁଁ ସୁର ରାଉତରାୟ ଜଣେ ବହୁତ ନିର୍ବାଚନ ଲଢ଼ିଛନ୍ତି, ତାଙ୍କ ଘର ପାଖ ମଧ୍ୟ ପିପିଲି, ତାଙ୍କ ନିର୍ବାଚନରେ ପାଖ ହେଉଛି ପିପିଲି, ସିଏ କ'ଣ ଲୋକ ଆସିବେ? ମୁଁ କହିଲି ପିପିଲିର ଜନସାଧାରଣ ବର୍ତ୍ତମାନ ସିରିୟସ୍ ମାନେ ଭାବୁଛନ୍ତି ଯେ କଂଗ୍ରେସ ଦଳ ଏ ନିର୍ବାଚନ ସିରିୟସ୍ଲି ଲଢ଼ୁଛି, ଏଇ ଧାରଣା ପିପିଲିରେ ସୃଷ୍ଟି ହେଇନି। ଯାହା ବିଜେପିରେ ଅଛି, ବିଜେଡ଼ି ତ ନିଶ୍ଚିତ ଭାବରେ ଅଛି ତାଙ୍କ ଆସନ ସେଇଟା, କିନ୍ତୁ ସେଇ ଧାରଣା କଂଗ୍ରେସ ଲୋକଙ୍କ ଭିତରେ ଆସିନାହିଁ। ଆସିବାକୁ ହେଲେ ଯାହା ଯାହା ଦରକାର ସେ ବ୍ୟବସ୍ଥା କରିବେ ନା ନାହିଁ? ଯେମିତି ଭାବରେ ଆପଣ ବିଜେଡ଼ିର ପ୍ରତି ପଞ୍ଚାୟତ ଅମକ ତାଙ୍କର ମନ୍ତ୍ରୀ MLA ଜଗିକି ରହିଲେଣି, ଆପଣ ତ ବାଣ୍ଟିବେ ନା ନାହିଁ? ଆପଣ ପଚାରିବା ପାଇଁ ଚାହିଁବି, କଂଗ୍ରେସ ବ୍ଲକ ସଭାପତି ଅଛନ୍ତି, ମୁଁ ତାଙ୍କୁ ପଚାରିବି, କିନ୍ତୁ ତା ପୂର୍ବରୁ ପ୍ରଭାତୀ ମ୍ୟାଡ଼ାମ୍ ଆମ ସହିତ ଯୋଡ଼ିଛନ୍ତି। ପ୍ରଭାତୀ ମ୍ୟାଡ଼ାମ୍, ଆପଣ ଆଜି ଦେଖୁଥିବେ ଆଜି କଂଗ୍ରେସ ତରଫରୁ ସୁର ରାଉତରାୟ କହିଛନ୍ତି ଯେ ତାଙ୍କ ଦଳ 45,000 ଅଧିକ ଭୋଟ୍ରେ ଜିତିବ, ଏବଂ ବିଜେଡ଼ିର ପ୍ରତାପ ଦେବ ଯିଏ ପ୍ରଭାରୀ ଅଛନ୍ତି ପିପିଲି ପାଇଁ, ସେ କହୁଛନ୍ତି ବିଜେଡ଼ି 35,000 ଅଧିକ ଭୋଟ୍ ଜିତିବ। ଯଦି ଗୋଟିଏ ଦଳ 35 ଆଉ ଗୋଟେ ଦଳ 45,000 ଭୋଟ୍ରେ ଜିତୁଛନ୍ତି, ତାହେଲେ ବିଜେପି ଖାତାକୁ କେତେ ଭୋଟ୍ ଯିବ, ବିଜେପି କେତେ ଭୋଟ୍ରେ ଜିତିବ? ଦେଖନ୍ତୁ, ମୋତେ ମୁଁ ଏ ବାହୁସ୍ଫୋଟର କିଛି ଉତ୍ତର ଦେବାକୁ ଚାହୁଁନି। ମୋତେ ଲାଗୁଛି ସୁରବାବୁ ସବୁବେଳେ ସାର୍କାଷ୍ଟିକ ବା ଥଟ୍ଟା କରିବା ଢଙ୍ଗରେ କହନ୍ତି, ତାଙ୍କ ଦଳକୁ ବୋଧେ ଥଟ୍ଟା କରିବା ଢଙ୍ଗରେ ସେ କହିଛନ୍ତି, ତେଣୁ ମୋର ତା'ର କିଛି ଉତ୍ତର ଦେବାର ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ଗତ ନିର୍ବାଚନରେ 63,000 ଭୋଟ୍ ପାଖାପାଖି ଥିଲା, ଏଥର ନିର୍ବାଚନରେ ଭୋଟ୍ ଖଣ୍ଡେ ବି ଅଧିକ ହେଉ, ଭାରତୀୟ ଜନତା ପାର୍ଟି ନିଶ୍ଚିନ୍ତ ଜିତିବ। କେତେ ଭୋଟ୍ରେ?
ଦେଖନ୍ତୁ ମୁଁ କହିଲି ଖଣ୍ଡେ ବି ଭୋଟ ଅଧିକ ହଉ ନିଶ୍ଚିନ୍ତ ଜିତିବ। ନାଇଁ ଆପଣ ତ କିଛି କାଲକୁଲେସନ କରିଥିବେ, ଆପଣ ତ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ସମୀକରଣ ଆପଣଙ୍କ ପାଖରେ ଅଛି। ଆପଣ ଗତଥରର ମୁଁ ଟିକେ ପଚାରି ସାରେ, ଗତଥର ହିସାବ ପୁରା ଆପଣଙ୍କ ପାଖରେ ଅଛି। ଆପଣ କହୁଛନ୍ତି 73,000 ଭୋଟ ଜିତିଲେ, ଭୋଟ ପରସେଣ୍ଟେଜ ମଧ୍ୟ ଆପଣଙ୍କ ପାଖରେ ଅଛି ଯେ 73,000 ଭୋଟ ପାଇଥିଲେ ଆପଣଙ୍କ ପ୍ରାର୍ଥୀ। ଏଥରକ ଆପଣ କହୁଛନ୍ତି ଯେ ଭୋଟ ପରସେଣ୍ଟେଜ ବଢ଼ିବ, ଯେଉଁ କାଲକୁଲେସନ ବିଜେଡ଼ି ଆଉ କଂଗ୍ରେସ କରୁଛନ୍ତି ସେଇ କାଲକୁଲେସନ ଆଧାରରେ ଆପଣ କିଛି କହିପାରିବେ ଯେ ପ୍ରକୃତରେ ବ୍ୟବଧାନ 10,000, 15,000, 20,000 ନା ତାଠୁ ଅଧିକ ହବ? ଦେଖନ୍ତୁ ମୁଁ କହୁଛି କି ଆମେ ଜିତିବା ପାଇଁ ଯେଉଁ ଲଢ଼େଇ ଆମର ଅଛି, ଆରଥରକ ଆମେ ପାଖାପାଖି 7-8 ହଜାର ଭୋଟ ଯଦି ଆଉ ପାଇଥାନ୍ତୁ ଆମେ ଜିତିଥାନ୍ତୁ। ଆମେ ଚେଷ୍ଟା କରୁଛୁ, ୱି ସୁଡ୍ ଓଭରକମ୍, ଆମେ ଆମ ଭୋଟକୁ ବଢ଼େଇବାକୁ ଚେଷ୍ଟା କରୁଛୁ। ବିଜୁ ଜନତା ଦଳ ଆମେ ମୈଦାନରେ ଅଛୁ ଆଉ ଦେଖୁଛୁ ବିଜୁ ଜନତା ଦଳ 35,000ର ପ୍ଲାନିଂ କ'ଣ କରୁଛି। କେବଳ ବିଜେପିକୁ ପୋଲିସ ଦ୍ୱାରା, ସ୍କ୍ୱାଡ୍ ଦ୍ୱାରା, ମାନେ କଲେକ୍ଟରଙ୍କ ଦ୍ୱାରା ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଡକଉଛି ଏବଂ ତାଙ୍କୁ ଧମକଉଛି, ଆର ପ୍ଲାନିଂ କରି ସେ ଯଦି କିଛି କହୁଥିବେ, କିନ୍ତୁ ଏଥର ନିଶ୍ଚିନ୍ତ ଦେଖିବେ। ମୁଁ କହୁଛି ଜିତିବୁ ଆମେ, ଖଣ୍ଡେ ବି ଭୋଟ ଅଧିକ ବିଜୁ ଜନତା ଦଳଠୁ ନିଶ୍ଚୟ ପାଇବୁ। ନିଶ୍ଚିତ ଭାବରେ ଖଣ୍ଡେ ଭୋଟରେ ଜିତିବା ପାଇଁ ଆପଣ କହୁଛନ୍ତି, କିନ୍ତୁ ଜିତିବାର ଯେଉଁ ବ୍ୟବଧାନ ସେ ନେଇ କିଛି ଦୃଢ଼ୋକ୍ତି କରିପାରୁନାହାନ୍ତି। ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛି। ଜିତୁପ୍ରକାଶ ବାବୁ, ଆପଣ ଶୁଣୁଥିଲେ ଯେ ମୁଁ ଆପଣଙ୍କୁ ବାଇଟ୍ ମଧ୍ୟ ଶୁଣାଉଥିଲି ଯେ ସୁର ରାଉତରାୟ ଯେଉଁ କହୁଛନ୍ତି 45,000 ଭୋଟରେ କଂଗ୍ରେସ ଜିତିବ, ଏବଂ ସେ ଏକଥା କହୁଛନ୍ତି ଲୋକମତ ମହାଶୂନ୍ୟରେ କଂଗ୍ରେସ ଖାତାକୁ ଆସିବ। ଯଦି ପରିଶ୍ରମ ନକରି ମହାଶୂନ୍ୟରେ ଆପଣଙ୍କ ଖାତାକୁ ଭୋଟ ଗୁଡ଼ିକ ଚାଲି ଆସେ ତାହେଲେ ଆପଣମାନେ ତ ଘରେ ବସିକି ଭୋଟ ପାଇଯିବେ, ଜମା କେହି ବୁଲିବାକୁ ପଡ଼ିବ ନାହିଁ, ଯଦି ସୁର ରାଉତରାୟଙ୍କ କଥା ସତ ହୋଇଥାଏ। ଜିତୁପ୍ରକାଶ ବାବୁ, ନା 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 ଆଜ୍ଞା, ସେଇଟା ସେଇଟା ହେଉଛି ତାଙ୍କର କର୍ମୀମାନଙ୍କର ମନୋବଳ ବଢ଼ାଇବା ପାଇଁ କଥା। ଗତକାଲି ସୁରେଶ କୁମାର ରାଉତରାୟ ଯେଉଁ ଆସିଥିଲେ, ଯେଉଁ 1,000 ଲୋକଙ୍କୁ ଧରିକି ଗୋଟେ ମିଟିଂଟିଏ କରିଥିଲେ, ଏତେ ବର୍ଷାରେ ଲୋକଙ୍କର ଉତ୍ସାହ ଦେଖିକିରି ସେ କଥାଟା ବି ଉଦାହରଣ ଦେଇ କହିଛନ୍ତି। ବର୍ଷାରେ ମୁଁ 1,000 ଲୋକ, ଯେଉଁଠି 1,000 ଲୋକ ଜୁଟି ପାରୁଛନ୍ତି ବର୍ଷାରେ, କଂଗ୍ରେସ ଗତଥର 9,800 ଭୋଟ ସର୍ବମୋଟ ପାଇଥିଲା, ଯେତେବେଳେ ବର୍ଷାରେ ଲୋକ ଅପେକ୍ଷା କରି ରହିକିରି 1,000 ଯୁବକ ଆମ ସହିତ ସାମିଲ ହେଇପାରୁଛନ୍ତି ଆମ ମିଟିଂରେ, ତାହେଲେ ଏ ମନ୍ତବ୍ୟ ଦେବାରେ ତାଙ୍କର କିଛି ଭୁଲ ନାହିଁ କି ଉପହାସ ପରିହାସ ବି ନାହିଁ। ସିଏ କେବଳ ଏ କଥାଟିକି କହିଛନ୍ତି, ଆମ କର୍ମୀ ଯେଉଁ ଅବଶିଷ୍ଟ କର୍ମୀ ରହିଲେ ସେମାନଙ୍କ ମନୋବଳ ବଢ଼ାଇବା ପାଇଁ ଏଭଳିଆ ମନ୍ତବ୍ୟ ଦେଇଛନ୍ତି। ତାଙ୍କ କଥାଟା ଏତେ ପରିହାସ ଭାବିବା ନାହିଁ, ପରିହାସ ଆମେ ଭାବୁନୁ, ସିଏ ଆପଣଙ୍କ କର୍ମୀ ମଧ୍ୟ ଭାବିବା ଉଚିତ ନୁହେଁ, କିନ୍ତୁ ଯାହା କାଲକୁଲେସନ ସେ କରୁଛନ୍ତି ସେଇଟା କେତେ ସତ ହେବ ଯଦି କଂଗ୍ରେସ ଏହାକୁ ଗୁରୁତର ସହ ଫାଇଟ୍ କରେ। ଯାହା ରବିବାବୁ କିଶନ ପୂର୍ବରୁ କହୁଥିଲେ, ସମୀକ୍ଷକ, ବରିଷ୍ଠ ସମୀକ୍ଷକ, ତାଙ୍କ କହିବା କଥା ଯେଉଁ ଦମରେ ଅନ୍ୟମାନେ ଲଢ଼ୁଛନ୍ତି, ବିଜେଡ଼ି ବିଜେପି ଲଢ଼ୁଛନ୍ତି, ସେଇ ଦମ କଂଗ୍ରେସ ଦେଖାଉ ନାହିଁ, ସେତିକି ଗୁରୁତ୍ୱ ଦେଉନାହିଁ। ଯଦି ସେତିକି ଗୁରୁତ୍ୱ ଦଳ ଦେଉନାହିଁ, ଯଦି ଷ୍ଟାର ପ୍ରଚାରକମାନେ ଏପର୍ଯ୍ୟନ୍ତ ମୈଦାନକୁ ଓହ୍ଲାଉନାହାନ୍ତି, ପ୍ରଚାର କରୁନାହାନ୍ତି, ତାହେଲେ ସେତିକି ଗୁରୁତ୍ୱ ଦେଉନାହାନ୍ତି, ତାହେଲେ ଏତେ କାଲକୁଲେସନ ଆପଣଙ୍କର କେମିତି ସମ୍ଭବ ହେବ? 45,000 ଭୋଟ ଆସିବ କେଉଁଠୁ? ନା ନା ଆଜ୍ଞା, ସେଇଟା ହେଉଛି ତାଙ୍କର ବ୍ୟକ୍ତିଗତ ମତ, ସିଏ ତାଙ୍କର କେଉଁ ହିସାବରେ କାଲକୁଲେସନ କରି କହିଲେ ସେ ତାଙ୍କ କଥା ଉପରେ ତ ମୁଁ କିଛି ମନ୍ତବ୍ୟ ଦେଇପାରୁନି ଆଜ୍ଞା। କିନ୍ତୁ ବାସ୍ତବ କଥା କହିବାକୁ ଗଲେ ପିସିସି ଆମକୁ ଅବହେଳା ଆଖିରେ ଦେଖୁଛି, ଏଇଟା ସତ କଥା। ଯାହା ବି କରୁ ଭୋଟ ଉପରେ ଏହାର ସେମିତି କିଛି ଗୋଟେ ବିଶେଷ ପ୍ରଭାବ ପଡ଼ିବ ନାହିଁ। ନାଇଁ ଆପଣ ତ ବଡ଼ କଥା କହିଲେ, ଯଦି ପିସିସି ପିପିଲକୁ ଅବହେଳା ଆଖିରେ ଦେଖୁଛି ଭୋଟରେ କେମିତି ପ୍ରଭାବ ପଡ଼ିବ ନାହିଁ? ପିସିସି ପାଖରେ ସମ୍ବଳ ଅଛି, ପିସିସି ପାଖରେ ମ୍ୟାନ୍ ପାୱାର ଅଛି, ପିସିସି ପାଖରେ ଯେଉଁ ସମ୍ବଳ ଅଛି ତାକୁ ସେ ବିନିଯୋଗ କରିପାରିବ, ଲୋକ ପଠାଇ ପାରିବେ, ଏଠୁ ନେତା ପଠାଇ ପାରିବେ, ଆପଣଙ୍କ ପାଇଁ ମୈଦାନ ସେ ଲୋକଙ୍କୁ କହିପାରିବେ। ଯଦି ସେ କଥା ହେଇପାରିବ ନାହିଁ, ପିସିସି ଆପଣଙ୍କୁ ଆଡ଼ ଆଖିରେ ଚାହୁଁନାହିଁ ବା ଅବହେଳା କରୁଛି, ତାହେଲେ ପିପିଲିରେ କଂଗ୍ରେସର ବିଜୟ ପତାକା ଉଡ଼ିବ କେମିତି? ଆଜ୍ଞା ସବୁ କଥା ଠିକ, ଆପଣ ଯେଉଁ କଥା କହୁଛନ୍ତି ସେ ସବୁ କଥା ଠିକ। ମୋତେ ଗୋଟେ କଥା କୁହନ୍ତୁ, ମୋ ପଡ଼ିଶା ଘର ଲୋକ ମୁଁ ବୁଝେଇବି ନା ଚାନ୍ଦବାଲି ବିଧାୟକ ଆସି ବୁଝେଇବେ? ମୋ ପଡ଼ିଶା ଘର ଗାଁ ଲୋକଙ୍କୁ, ମୋ ପଡ଼ିଶା ଘର ଗାଁରେ 5 ବର୍ଷ ତଳେ ଯେଉଁ ପିଲାମାନଙ୍କୁ ମୁଁ ସାହାଯ୍ୟ ସହଯୋଗ କରିବି, ସେମାନଙ୍କ ସେମାନେ ମୋ କଥା ରଖିବେ ନା ପୁରୀ ବିଧାୟକ କି ନିମାପଡ଼ା ବିଧାୟକ ଆସିକି ପହଞ୍ଚିଲେ ସେମାନଙ୍କୁ କହିଦେଲେ ସେମାନେ ସବୁ ବିଜେଡ଼ିରେ ଆଉ ବିଜେପିରେ ଭୋଟ ଦେଇଦେବେ? ତାମାନେ ଆପଣ କହୁଛନ୍ତି ଆପଣଙ୍କ କଥାରେ, ଆପଣଙ୍କ ନେତାଙ୍କ କଥାରେ ଯେଉଁମାନେ ସେଠି ଲଢୁଛନ୍ତି ତାଙ୍କ କଥାରେ ଭୋଟ ଆସିବ, ବ୍ୟକ୍ତିତ୍ୱ ହିଁ ଆଧାର ହବ ଭୋଟର? ଆମ କର୍ମୀ ହେଲେ ଆମ ପାଇଁ ଷ୍ଟାର ପ୍ରଚାରକ ଆଜ୍ଞା, ଆମ କର୍ମୀ ହେଲେ ଆମ ପାଇଁ ଷ୍ଟାର ପ୍ରଚାରକ। ଆଉ ଏଇଟାକୁ ଦେଖନ୍ତୁ, ଏଇ
ନିର୍ବାଚନର ଫଳାଫଳ ଏ ମେ ଦୁଇରେ ଆପଣ ଦେଖନ୍ତୁ ଆମେ କହୁଛୁ କ'ଣ କରିଛୁ କ'ଣ କାମ କ'ଣ ମେ ଦୁଇ କଥା କ୍ଷୀର କ୍ଷୀର ପାଣି ପାଣି ଆପଣଙ୍କ କାଲକୁଲେସନ୍ କ'ଣ ଅଛି ଯାହା ସୁର ରାଉତରାୟ କହୁଛନ୍ତି ପଇଁଚାଳିଶ ହଜାର ସେତିକି ନା ତାଠୁ ଅଧିକ ନା ତାଠୁ କମ୍ ସମସ୍ତେ ଜିତିବା ମନୋବୃତ୍ତି ନେଇ ଓହ୍ଲାନ୍ତି ବିଗତ ଦିନର କାର୍ଯ୍ୟ ବର୍ତ୍ତମାନ କାର୍ଯ୍ୟ ଆଗାମୀ ଦିନର କାର୍ଯ୍ୟ ଜନତା ନିର୍ଦ୍ଧାରଣ କରିବେ କଥାରେ ଆପଣ ତ କିଛି ହିସାବ କହୁନାହାନ୍ତି ମୁଁ ଚାହୁଁଥିଲି ଆପଣଙ୍କ ପାଖରେ ହିସାବ କୁହନ୍ତୁ ଠିକ୍ ଅଛି ମୁଁ ଆପଣଙ୍କ ପାଖକୁ ଆଉଥରେ ଆସୁଛି ସୁତ ରବିଦାସ ଆପଣ ଶୁଣୁଥିଲେ ଯାହା ମନର କ୍ଷୋଭ ନିଜେ ପ୍ରାର୍ଥୀ ବ୍ୟକ୍ତ କରୁଛନ୍ତି ସେଇ କ୍ଷୋଭ ଏକା ଧରଣର କ୍ଷୋଭ ବ୍ୟକ୍ତ କରୁଛନ୍ତି କଂଗ୍ରେସର ବ୍ଲକ ସଭାପତି ଯଦି PCC ଅବହେଳା ଆଖିରେ ଦେଖୁଛି ତାହେଲେ କଂଗ୍ରେସର ଗ୍ରୋଥ୍ ହେବ କେମିତି ପିପିଲିରେ କଂଗ୍ରେସ ଭୋଟ୍ ପାଇବ କେମିତି ନିଶ୍ଚିତ ଭାବରେ ଶୁଣନ୍ତୁ ସୁର ରାଉତରାୟ ମଧ୍ୟ ଜାଣିଛନ୍ତି ମୁଁ କହିଲି ସୁର ରାଉତରାୟ 1977 ମସିହାରୁ MLA ହେଲେଣି କେତେଥର ବିଧାୟକ ହେଇଥିଲେ କିନ୍ତୁ ଗୋଟା ସମୟ ଆସିଲା ସେ ଲଗାତାର ଭାବରେ ତିନି ଥର ମଧ୍ୟ ହାରିଗଲେ ଏଥର ଜିତନ୍ତି ଏବଂ ଗୋଟେ ନିର୍ବାଚନ ଜିତିବା ପାଇଁ କେଉଁ ଧରଣର ସଂଗଠନ ଦରକାର କେଉଁ ଧରଣର ଭିତ୍ତିଭୂମି ଦରକାର ତାଙ୍କଠୁ କ'ଣ ବେଶୀ କିଏ ଜାଣିଛି କିନ୍ତୁ ଏଠି ଯେତେବେଳେ BJP ଆଜି ସେଇ ସ୍ଥିତି PPLରେ କଂଗ୍ରେସ ଦଳର ନାହିଁ କଂଗ୍ରେସ ଦଳ ଯିଏ ପୁରୁଣା ସେଠି ବିଧାୟକ ହେଇଥିଲେ ଏଇ ଏତେ ବର୍ଷ ଭିତରେ ଯଦି 85 ବର୍ଷ ଦେଖାଯାଏ ଏତେ ବର୍ଷ ଭିତରେ ଜଣେ ବିଧାୟକ ହେଇଥିଲେ ସିଏ ମଧ୍ୟ ନାହାନ୍ତି ଏବଂ ଯିଏ ଛିଡ଼ା ହେଇଛନ୍ତି ସେ ଗତଥର 8000 ଭୋଟ୍ ପାଇଥିଲେ ଏବଂ ସିଏ ତାଙ୍କୁ କେତେ ସହଯୋଗ ଦେଲେ ଜିତିବେ କି ନାହିଁ ସବୁ କଥା ଜାଣିଛନ୍ତି ସୁରତ ନ ଜାଣନ୍ତି ସେ କିନ୍ତୁ କହିବା କୁହାଯାଉଛି ଶେଷ ପର୍ଯ୍ୟନ୍ତ କୁହାଯିବ ସେମିତି କୁହାଯିବ ଆମେ ଜିତୁଛୁ ବୋଲି କିନ୍ତୁ କଥା ହେଉଛି ସାଧାରଣ ଲୋକ ତ ଜାଣିପାରୁଛି ସେଠିକାର ଭୋଟର ତ ଜାଣିପାରୁଛି ସେଠିକାର ଜନସାଧାରଣ ଜାଣିପାରୁଛନ୍ତି ଏବଂ ଗୋଟେ କଥା ହେଉଛି ଯେ ଦଳ ସିରିୟସ୍ କି ନାହିଁ ଏବଂ ଦଳ ସିରିୟସ୍ ଥିଲେ କ'ଣ ପ୍ରୋଗ୍ରାମ୍ ନେଇଯିବାକୁ ଚାହୁଁଛି କେଉଁ ବାତାବରଣ କରୁଛି ଏବଂ ଦଳର ଯେତେ ପଞ୍ଚାୟତ ଯେତେ ବୁଥ୍ ଅଛି ତାକୁ କିଏ ସେଠିକା କର୍ମୀ ତ ଅଛନ୍ତି ତା ସତ୍ତ୍ୱେ ବାହାରୁ ଯିବା ଦରକାର କାହିଁକି ତାହେଲେ BJDର ବାହାରୁ ଯାଉଛନ୍ତି କାହିଁକି BJPର ନେତାମାନେ ଯାଉଛନ୍ତି ସମସ୍ତେ ଏଇଟା ଗୋଟେ ଉପନିର୍ବାଚନ ଏଇ ସେଇ ଅନୁସାରେ କାମ କରିବାକୁ ପଡ଼ିବ ଯେଉଁଟା ଉପନିର୍ବାଚନ ପାଇଁ ଯାହା ଦରକାର ସେ ଅନୁସାରେ ଯଦି କଂଗ୍ରେସ ଦଳ ଲଢୁଛି ଲଢିବନି ଲୋକ କ'ଣ ଭାବିବେ ଆପଣ ତ ନିଜେ ଶୁଣୁଥିଲେ ବ୍ଲକ ସଭାପତି ଯାହା କହୁଥିଲେ ଯେ PCC ଅବହେଳା କରୁଛି ଯଦି PCC ଅବହେଳା କରୁଛି ତାହେଲେ ସଂଗଠନ ମଜବୁତ ହେଇପାରୁନଥିବ ସମ୍ବଳ ନଥିବ ତାହେଲେ ଦଳର ପ୍ରାର୍ଥୀ ଜିତିବେ କେମିତି ନିଜସ୍ୱ ବ୍ୟକ୍ତିଗତ ଆଧାରରେ ସେ ଜିତିପାରିବେ PCC ସଭାପତି ଦେଉନାହାନ୍ତି ବା ତାଙ୍କର କହିଲେ ଗୋଟେ ଉପନିର୍ବାଚନ ଦଳ ପ୍ରାର୍ଥୀ ଦେଉଛି ପ୍ରାର୍ଥୀ ଦେବା ଭିତରେ ତ କିଛି ଜିନିଷ ଚିନ୍ତା କରୁଛି ନା ନାହିଁ ନା ସେମିତି ପ୍ରାର୍ଥୀ ଦେଉଛି ଦଳ ଅଛି ଗୋଟେ ପ୍ରାର୍ଥୀ ଦେଇଦେବା ସେୟା ବିଷୟରେ ଦେଉଛନ୍ତି କିଛି ତାହାର ଗୋଟେ କମିଟି ତ କ'ଣଟା ବ୍ୟବସ୍ଥା କରିଥିବେ କ'ଣ ସେ ବ୍ୟବସ୍ଥାଟା ଏବଂ କେଉଁ ଆଧାର ଉପରେ ଯିବେ ତା ବ୍ୟବସ୍ଥାରେ କ'ଣ ସଂଗଠନ କେମିତି କରିବେ ଏତେ କମ୍ ଭୋଟ୍ ପାଇଥିଲେ ତାକୁ ବଢ଼ିବ କେମିତି ଇଏ ତ ଚିନ୍ତା କରିଥିବେ ନା ନାହିଁ ଯାହା କହୁଛନ୍ତି ସେ ଆପଣ ନିଜେ ଶୁଣୁଥିଲେ ରବିବାବୁ ତାଙ୍କ କହିବା କଥା ଯେ ନିଜ ଘର ପାଖ ଲୋକ କେମିତି ସେ ଭୋଟ୍ ଦେବେ ସେକଥା ସେ ଜାଣିଛନ୍ତି ଅର୍ଥାତ୍ ବ୍ୟକ୍ତିଗତ ସମ୍ପର୍କ ଆଧାରରେ ସେ ଭୋଟ୍ ପାଇବେ ଏକଥା ତାଙ୍କର ଦମ୍ଭୋକ୍ତି ତାହେଲେ BJD ଆଉ BJP ଭୁଲ କରୁଛନ୍ତି କୁହାଯିବ BJD ଏତେ ନେତା କାହିଁ ଯାଇଛନ୍ତି BJPର ଏତେ ନେତା କାହିଁ ବସିଛନ୍ତି କାହିଁ ଉଦ୍ୟମ କରୁଛନ୍ତି ଯଦି ସବୁଯାକ ଭୋଟ୍ ଆଙ୍କୁ ସେଠି କର୍ମୀ ଦେଇଦେବେ ମାନେ ଏଇଟା ଗୋଟେ କ'ଣ ଏଇଟା ଗୋଟେ ଯେହେତୁ ଲଢ଼ିବୁ ନାହିଁ ତାର ତ ମାନସିକ ଭାବରେ ସେ ସ୍ଥିର କରିଛନ୍ତି ଆମେ ଲଢ଼ିବୁନି ଯେତେ ଲଢ଼ିବୁନି ଶେଷ ପର୍ଯ୍ୟନ୍ତ କ'ଣ କହିବୁ ଯାହା ବାଲେଶ୍ୱରରେ କହୁଥିଲେ ସେୟା କହିବେ ସେମିତି ହେବା ଉଚିତ ଯାହା BJPରେ ହେଲା ଯାହା ଚିତ୍ତୋରରେ ହେଲା ଯାହା ବାଲେଶ୍ୱର ହେଲା ତାହାର ପୁନରାବୃତ୍ତି ହୋଇପାରେ ଠିକ୍ ଅଛି ମୁଁ ଆପଣଙ୍କ ପାଖକୁ ଆଉଥରେ ଆସୁଛି ପ୍ରଭାତୀ ମ୍ୟାଡ଼ାମ ଯଦି କଂଗ୍ରେସ ଏହି ନିର୍ବାଚନ ବା ଏହି ଯୁଦ୍ଧକୁ ସେତିକି ସିରିୟସ୍ ନ ନେଇକି ଲଢ଼େ ଯାହା ବାଲେଶ୍ୱରରେ ହେଇଥିଲା ଯାହା ତିର୍ତ୍ତୋଲରେ ହେଇଥିଲା ଏବଂ ଯାହା BJPରେ ମଧ୍ୟ ହେଇଥିଲା ସେମିତି କଂଗ୍ରେସର ଭୋଟ୍ ଆଇଦର BJD ଖାତାକୁ ଯିବ ନହେଲେ BJP ଖାତାକୁ ଯିବ ଆପଣ କ'ଣ ଆକଳନ କରୁଛନ୍ତି ଯଦି କଂଗ୍ରେସ ଦୁର୍ବଳ ହୁଏ ତାର ଫାଇଦା କିଏ ପାଇବ ଦେଖନ୍ତୁ କଂଗ୍ରେସ ଦୁର୍ବଳ କି ସବଳର କଥା ଆସୁନି ଆଜିକା ସମୟରେ ଲୋକ କଂଗ୍ରେସକୁ ଭୋଟ୍ ଦେବେ କି
ଲୋକ କଂଗ୍ରେସର ଯେଉଁ ମାନେ ମୁଁ ତ ଭାବୁଛି ପ୍ରାସଙ୍ଗିକତା ଏଠି କଂଗ୍ରେସ ନୁହେଁ। ଆମେ ମୈଦାନରେ ଅଛୁ, ଆମେ ଦେଖୁଛୁ କି ଲୋକ କଂଗ୍ରେସରେ ଆଉ କିଏ ଅଛି କି ଆପଣଙ୍କର ବିଜେପି ବିଜେଡି ହେଉଛନ୍ତି ଦ୍ୱିମୁଖୀ ଲଢ଼େଇ, ତ୍ରିମୁଖୀ ଲଢ଼େଇ ହେବ ନାହିଁ, କଂଗ୍ରେସକୁ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁନାହାନ୍ତି? ଆମେ କଂଗ୍ରେସ ଗତ ନିର୍ବାଚନରେ 8000 ଭୋଟ ପାଇଥିଲା, ଯଦି ସେଇ ଭୋଟ ବି ରଖିପାରିବ ତାହେଲେ ମୁଁ ଭାବୁଛି, ମୋତେ ତ ଲାଗୁନି କି ସେତିକି ଭୋଟ ବି ସେମାନେ ରଖିପାରିବେ। କେଉଁଠୁ ଜିତିବେ 45000 ଯଦି କିଏ କହୁଛି, ମୋର ସେ ନେତାଙ୍କ ଉପରେ ମୋର ଏତେ ବୟସ୍କ ନେତା ସିନିୟର ଲୋକ ମୋର ସମ୍ମାନ ଅଛି, ମୁଁ ତାଙ୍କ କଥାକୁ ଅସମ୍ମାନ ବା ଇଏ କରୁନି, କିନ୍ତୁ ଏତେ ବାହୁସ୍ଫୋଟ ମାରିବାଟା ବି ଠିକ୍ ନୁହେଁ। ତାହେଲେ ଆଉ କାହାର ପରିଶ୍ରମର କିଛି ମୂଲ୍ୟ ନାହିଁ ନା, ଯେ ଶୂନ୍ୟରେ ଆମେ କହିବା କି ଆମେ 45000 ଜିତିବା, 50000 ଜିତିବା, 60 ମୁଁ ଭାବୁଛି ଇଏ କଥାର କିଛି ଅର୍ଥ ନାହିଁ। ଦେଖନ୍ତୁ, ଆମେ ବିଧିବଦ୍ଧ ଭାବେ ଆମ ପାଖରେ ଥିବା ସମସ୍ତ ବୁଥ, ସମସ୍ତ ଜନସମ୍ପର୍କ, ଆମ ପ୍ରାର୍ଥୀ ଯେହେତୁ ବହୁତ ପୁରୁଣା ପ୍ରାର୍ଥୀ, ଏଠି ସରପଞ୍ଚ ଥିଲେ, ବ୍ଲକ ଚେୟାରମ୍ୟାନ୍ ଥିଲେ, ଜିଲ୍ଲା ପରିଷଦ ଥିଲେ, ଏବଂ ଗତ ନିର୍ବାଚନରେ ପ୍ରଦୀପ ମହାରଥୀ ବଞ୍ଚିଥିଲା ବେଳେ ତାଙ୍କୁ କଡ଼ା ଟକ୍କର ଦେଇଥିଲେ। ସେ ଦୃଷ୍ଟିରୁ ଆମେ 7-8000 ଭୋଟ ବ୍ୟବଧାନ ପଛରେ ଥିଲୁ ଯେତେବେଳେ ପ୍ରଦୀପ ମହାରଥୀ ବଞ୍ଚିଥିଲେ। ପ୍ରଦୀପ ମହାରଥୀ ଗଲା ପରେ ନିର୍ବାଚନ ମଣ୍ଡଳୀରେ ଗୋଟେ ଭୟର ବାତାବରଣ ଯେଉଁ ସେତେବେଳେ ଥିଲା ଏବେ ଟିକେ କମିଛି। ଏମାନେ ତାକୁ ପୁନର୍ଜୀବିତ କରିବା ପାଇଁ ଆମର ର୍ୟାଲିର ପ୍ରଥମ ଦିନରେ ଆମର କାର୍ଯ୍ୟକର୍ତ୍ତା ଉପରେ ମାଡ଼ ଦେଲେ, ଭୟ ତିଆରି କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଜନସାଧାରଣଙ୍କ ମନରୁ ଭୟ କମିଛି। ତେଣୁ ଯଦି ଯେଉଁ ଦିଗରେ ଆମେ ଆଗେଇଛୁ, ଯଦି ସେଇ ଧାରାରେ ନିଶ୍ଚିତ କଂଗ୍ରେସ ଯଦି ତା ଭୋଟ ଖାଲି ରଖିବ, ବିଜୁ ଜନତା ଦଳ କୋଳରେ ସମର୍ପଣ କରିବନି ତା ଭୋଟ, ତାହେଲେ ଏଠି ତ ମୁଁ ତ କହୁଛି ଆମେ ଖଣ୍ଡେ ଭୋଟ ଅଧିକରେ ବି ଜିତିବୁ, କିନ୍ତୁ ସେଇଟା ବହୁତ ଅଧିକକୁ ଯିବ। କିନ୍ତୁ ଆମର ଆଶା ଯେ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଥିଲେ ତାଙ୍କ ମନରେ ଏ ସନ୍ଦେହ ଅଛି କି କଂଗ୍ରେସ ବିଜେଡି କୋଳରେ ଆତ୍ମସମର୍ପଣ କରିବ? କଂଗ୍ରେସର ଯେଉଁ ପାରମ୍ପରିକ ଭୋଟ ଥିଲା ଆଗରୁ 2009 କଥା କୁହନ୍ତୁ 61607, 2014 କଥା କୁହନ୍ତୁ 49076, ସେଇ ପାରମ୍ପରିକ ଭୋଟ କଂଗ୍ରେସ ବଜାୟ ରଖିବ ନା 2009ରେ ଯାହା ହେଇଥିଲା ତାର ପୁନରାବୃତ୍ତି ହେବ? ଯଦି ହୁଏ ତାହେଲେ ତାର ଫାଇଦା କାହାକୁ ଯିବ, ସ୍ପଷ୍ଟ ଭାବରେ କୁହନ୍ତୁ। ଦେଖନ୍ତୁ, ଯଦି ଦେଖନ୍ତୁ କିଛି କଂଗ୍ରେସର ଭୋଟ ବା ସମର୍ଥକ ଆମ ସହିତ ବି ବିଜେପି ସହିତ ବି ଅଛନ୍ତି, କିନ୍ତୁ କଂଗ୍ରେସ ତାର ଯଦି ଯେଉଁ ଭୋଟ ତା ପାଖେ ଅଛି ସେଇଟାକୁ ସେ ବଜେଇ ରଖିବ, ଭାରତୀୟ ଜନତା ପାର୍ଟି ପାଖେ ବହୁତ ଆଧାର ଅଛି ଜିତିବା ପାଇଁ। ମୁଁ ତ ଆପଣମାନଙ୍କ ପାଖେ ଦୃଢ଼ୋକ୍ତି କହିବିନି କି ଦମ୍ଭୋକ୍ତି ବି ଶବ୍ଦ କହିବିନି, କିନ୍ତୁ ଏଥର ଯେଉଁ ନେତୃତ୍ୱ ବ୍ୟକ୍ତିତ୍ୱ ଉପରେ ଲୋକଙ୍କର ଆସ୍ଥା ଅଛି, ପରିବର୍ତ୍ତନ ନାରା ଉପରେ ବିଶ୍ୱାସ ଅଛି, ଆଶ୍ରିତ ସମସ୍ତଙ୍କ ସହିତ ଭରସା ବିଶ୍ୱାସ ଅଛି, ଭୋଟ ଏଥର ନିଶ୍ଚିତ ଭାବେ ବିଜେପି ସପକ୍ଷରେ, ଆଶ୍ରିତ ପଟ୍ଟନାୟକ ସପକ୍ଷରେ, ବିଜେପି ସପକ୍ଷରେ ଭୋଟ ଯିବ। ଏକଥା ଆପଣ କହୁଛନ୍ତି, କଂଗ୍ରେସ ମଧ୍ୟ ଦାବି କରୁଛି ତାଙ୍କ ସପକ୍ଷରେ ଯିବ। ଶେଷରେ ଗୋଟିଏ ପ୍ରଶ୍ନ ଜିତୁପ୍ରକାଶ ବାବୁ ଆପଣଙ୍କୁ, ଯେଉଁ କଥା ପ୍ରଭାତୀ ମ୍ୟାଡ଼ାମ କହୁଛନ୍ତି ଯେ କଂଗ୍ରେସ ଯଦି ବିଜେଡ଼ି କୋଳରେ ସମର୍ପଣ ନ କରେ, କଂଗ୍ରେସ ଯଦି ତାର ପାରମ୍ପରିକ ଭୋଟକୁ ବଜାୟ ରଖେ ତାହେଲେ ବିଜେପି ଜିତିବ, ଏ କଥାରେ ଆପଣ କେତେ ସହମତ? ଆଜ୍ଞା ଦେଖନ୍ତୁ, ପ୍ରଭାତୀ ମ୍ୟାଡ଼ାମ କହିଲେ, ପ୍ରଭାତୀ ମ୍ୟାଡ଼ାମ ବହୁତ ସିନିୟର ଲୋକ, ମୁଁ ତ ତାଙ୍କ ଆଗରେ ଛୁଆ। ସେ ଯେଉଁ କହିଲେ ଯେ ଆଶ୍ରିତ ବାବୁ ବିଗତ ଦିନରେ ଜିଲ୍ଲା ପରିଷଦ ଥିଲେ, ଚେୟାରମ୍ୟାନ ଥିଲେ, ଟିକେ କହିବେ କି କୋଉ ଦଳର ଥିଲେ? ବିଜେପିରୁ, ବିଜେପି ନିଜର ଦଳୀୟ ପ୍ରାର୍ଥୀ ପାଇଲାନି ବୋଲି କଂଗ୍ରେସରୁ ନେଇକି ପ୍ରାର୍ଥୀ କରିଛି, ସିଏ କଣ କହୁଛନ୍ତି ଆମର ଭୋଟ ନେଇଯିବେ ବୋଲି? ୨୦୧୯ରେ ସେ ଆମ ପ୍ରାର୍ଥୀ ଥିଲେ, ଦଳ ଅନେକ ଲୋକ ବି ଆମ ଦଳରୁ ଯାଇ ବି ବିଜୁ ଜନତା ଦଳରେ ପ୍ରାର୍ଥୀ ହୋଇଛନ୍ତି। ଦଳ ବଦଳ ହୁଏ ନୂଆ କଥା ନୁହେଁ, କିନ୍ତୁ 2019ରେ 73000 ଭୋଟ ପାଇଥିବା ପ୍ରାର୍ଥୀ ଆଜି ଆମ ପ୍ରାର୍ଥୀ, ତେଣୁ ଆମ ପ୍ରାର୍ଥୀ ଉପରେ ଲୋକଙ୍କର ଭରସା ଅଛି, ତା ପରାକାଷ୍ଠା ଅଛି, ଜନସମ୍ପର୍କ ଅଛି,
ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରରେ ସାଂଗଠନିକ ଆଧାରରେ ଯେଉଁ ଭୋଟ୍ ଅଛି ତାର ହିଁ ଜିତ୍ ହେବ ଏଥର। ଏଥର ଜିତ୍ କାର୍ଯ୍ୟକର୍ତ୍ତାଙ୍କର ହିଁ ହେବ। ଭାରତୀୟ ଜନତା ପାର୍ଟି ଦେଖନ୍ତୁ ଆପଣ ଆସି ଏଠି କେମିତି କେଉଁ ଢଙ୍ଗରେ ଯେଉଁ ସବୁବେଳେ ବିଜୁ ଜନତା ଦଳ ଯେମିତି ଆପଣଙ୍କ ପାଖେ ଗୋଟେ କହିଛନ୍ତି ନା 35 ପ୍ରଭାତ ମ୍ୟାଡମ୍ ଯେଉଁ କଥା ଆପଣ କହୁଛନ୍ତି ଆପଣଙ୍କ କାଲକୁଲେସନ ଯାହା କହୁଛି ଯଦି କଂଗ୍ରେସ ତାର ପାରମ୍ପରିକ ଭୋଟ୍କୁ ଧରି ରଖିପାରେ କଂଗ୍ରେସ ଯଦି ବିଜେଡି କୋଳରେ ସମର୍ପଣ ନ କରେ ତାହେଲେ ଆପଣ ବିଜୟୀ ହେବେ ଏ କାଲକୁଲେସନ ଆପଣ କରୁଛନ୍ତି କିନ୍ତୁ ବିଜେଡି କହୁଛି 35,000 ଅଧିକ ଭୋଟ୍ରେ ଦଳ ସେଠି ପିପିଲିରେ ବିଜୟ ପତାକା ଉଡ଼େଇବ ସେମିତି କଂଗ୍ରେସର ପ୍ରାର୍ଥୀ ମଧ୍ୟ ଯଦିଓ ତାଙ୍କ ମନରେ କ୍ଷୋଭ ରହିଛି ଅସନ୍ତୋଷ ରହିଛି ସେ କଥା ସିଧାସଳଖ କହିପାରୁନାହାନ୍ତି କିନ୍ତୁ ଦଳର ଯେ ବିଧାୟକ ସେ କହୁଛନ୍ତି 45,000 ଭୋଟ୍ରେ ଜିତିବେ କିନ୍ତୁ ମେ 2 ସ୍ପଷ୍ଟ ହେବ ଯେ ପ୍ରକୃତରେ କିଏ ଜିତୁଛନ୍ତି କିନ୍ତୁ ତା ପୂର୍ବରୁ ଗୋଟିଏ କଥା କୁହାଯାଇପାରେ ଯେ କଂଗ୍ରେସର ଯେଉଁ ଆଜି କହିଲେ ନେତାମାନେ କହିଲେ PCC ଅବହେଳା କରୁଛି ପିପିଲି କଂଗ୍ରେସକୁ ଯଦି ଏକଥା ସତ୍ୟତା ଥାଏ ତା ନିଶ୍ଚିତ ଭାବରେ କଂଗ୍ରେସ ଯେ ରେସ୍ରୁ ବର୍ତ୍ତମାନ ଆଉଟ୍ ହୋଇଗଲାଣି ଏକଥା ଆଉ ବୁଝିବା ଏକଥା ବୁଝାଯାଇପାରିବ। ସମୟ ସରିଛି, ପ୍ରଶ୍ନକାଳକୁ ୱେଟ୍ ରଖିବା। ନମସ୍କାର।